ବୌଦ୍ଧ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଯାଇଛି। ବୌଦ୍ଧ ଜିଲ୍ଲାରେ 34,50,00,000 ଟଙ୍କା ବିନିଯୋଗରେ 1,169 ପ୍ରକଳ୍ପର ଉନ୍ନତି ହେବ ବୋଲି ଜଣାପଡ଼ିଛି। ଉକ୍ତ ପ୍ରକଳ୍ପ ଦ୍ୱାରା ମଠ, ମନ୍ଦିର, ମସଜିଦ, ଖେଳପଡ଼ିଆର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ବୌଦ୍ଧ ଜିଲ୍ଲାର 2 ନିର୍ବାଚନ ମଣ୍ଡଳୀ ଯଥା ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା ବ୍ଲକ ଚାରିଛକ ଖେଳପଡ଼ିଆଠାରେ ଅନୁଷ୍ଠିତ ସଭାରେ ଓଡ଼ିଶାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଳଠାରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିବା ବେଳେ ଜିଲ୍ଲାର 2 ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଯାହାକି ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିର ମହିଳାମାନେ ଏଥିରେ ମୁଖ୍ୟତଃ ଉପସ୍ଥିତ ଥିଲେ ଏବଂ ବିଜେଡ଼ିର କର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିପାଇଁ ଜନସାଧାରଣ ଶୁଭେଚ୍ଛା ଜଣାଇବା ସହିତ ଏହାର ସୁରକ୍ଷା ଆପଣମାନଙ୍କର ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ଯୋଜନା ଓଡ଼ିଶା ତଥା ବୌଦ୍ଧ ଜିଲ୍ଲାକୁ ପ୍ରଗତିର ଦିଗରେ ସହାୟକ ହେବ ବୋଲି କୁହାଯାଇଛି, ଯାହାକି ଜିଲ୍ଲାରେ 1,169 ପ୍ରକଳ୍ପକୁ 34,50,00,000 ଟଙ୍କା ବ୍ୟୟବରାଦରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇ ଆସନ୍ତା ନଭେମ୍ବର 8 2024 ପର୍ଯ୍ୟନ୍ତ ପ୍ରତି ଗାଁରେ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏହି ହରଭଙ୍ଗା ବ୍ଲକ କାର୍ଯ୍ୟକ୍ରମରେ ବିଡ଼ିଓ ସ୍ୱପ୍ନିତା ନାୟକଙ୍କ ସହିତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।